समस्त को मो चैनल सागर ब्लेसिंग को स्वागत करुछि। प्रीवियस क्लास रे आमे डैफोडिल्स रो दुईटी स्टांजा आलोचना करथिले। आज आउ दुईटी स्टांजा आमे आलोचना करिबा। तेणु करी भिडियोटी को शेष जाए देख। वीडियो देखि सारला परे जदि काहार किछि डाउट रहे कमेंट बॉक्स रे मेंशन कर। हाँ कहि रखुछि डैफोडिल्स रो पार्ट 1 जदि देखिना हो तबे पार्ट 2 टी बुझिया पई असुविधा हबो। तेणु प्रथमे डैफोडिल्स रो पार्ट 1 वीडियोटी देखिनियो। लिंक डिस्क्रिप्शन ले अछि। पार्ट 2 वीडियोटी बुझिया पई सुविधा हबो। आमे स्टांजा 1 एवं 2 रे कोन कोन पढितिले टिके हम खाली रिकॉल कर दउछि, तापर आमे स्टांजा 3 पाखरु पढिबा। दे विलियम वर्ड्सवर्थ एवं तांको भौणी डोरोथी दुई जण जाक प्रातःभ्रमण ले जाइथिले। ऑल्सवाटर लेक पाखरे से माने बुलुथिले। हठात सेही समय रे कवि भाबिसंती फर्स्ट स्टांजा रा फर्स्ट लाइन थिला आई वंडर्ड लोनली एज ए क्लाउड। अर्थात कवि कहउचंती मु गोटे बादल परी एकुटिया बुलुथुली, किंतु मु तमु कहिछि कवि एटी एकुटिया नथिले। कवि एवं तांको भौणी डोरोथी दुई जणांक थिले, किंतु कविंकर एटी कहिबार अर्थ थिला जेपरी भासमान बादलटी आकाश रे एकुटिया लक्ष्यहीन भाबरे भासुथाए। केतेबेले पहाड़ ऊपर देई भासी चली जाए तो केतेबेले उपत्यका ऊपर देई भासी चली जाए। ठीक सेही परी जदियो से माने सशरीर एटी दुई जण अछंती, किंतु कविंकर मन भासमान बादल परी लक्ष्यहीन भाबरे एकुटिया बुलुछि। अर्थात प्रथम स्टांजा रे फर्स्ट लाइन ले कवि कोन करथिले ना निजर मानसिक अवस्था को एटी भासमान बादल सहित तुलना करथिले। सेही समय हठात तांको नजर पड़ी जाइछि सेठी फुटिथिबा अनेक सुनेली रंगर डैफोडिल फूल गुड़िक उपरे। से डैफोडिल फूल गुड़िक कोउठ थिले ना बिसाइड द लेक बीनीथ द ट्रीज। अर्थात ह्रदर कड़े कड़े ह्रद पाखरे एवं बड़ बड़ गछ मानकर तळे से फूल गुड़िक फुटिथिला। से फूल गुड़िक कोन करथिले ना फ्लोटरिंग एंड डांसिंग इन द ब्रिज। से फूल गुड़िक मृदुमलय पवन सेही समय बहुथला। मृदुमलय पवन ले हली दुहली से गछ गुड़िक नृत्य करुथुबार, से फूल गुड़िक नृत्य करुथुबार दृश्य मध्य कवि देखियाउ पाइथिले। तापर कवि तारकापुंज एवं डैफोडिल फूल मध्य सामंजस्य देखैतिले। तीनोटी सामंजस्य देखैतिले। स्टार गुड़िक लिमिटलेस। एठी जो डैफोडिल फूल गुड़िक थिला ताहा मध्य थिला लिमिटलेस। स्टार गुड़िक आकाश रे किपर देखा जांती ना नेवर एंडिंग ऑन एंडिंग। जेते बाट आखि पाउथो सेही भली तारा गुड़िक देखा जाउथिबे। ठीक सेही परी एठी डैफोडिल फूल गुड़िक मध्य थिला नेवर एंडिंग ऑन एंडिंग। अर्थात कविंकर आखि जेते बाट पर्यंत पाउथला सेही परी ह्रदर कड़े कड़े फूल गुड़िक फुटिथिबार कवि मध्य देखिया पई पाउथले। स्टार गुड़िक कोन करंती ना ट्विंकल हुअंती, ग्लिटर करंती, शाइन करंती, चकचक करंती। एठी डैफोडिल फूल गुड़िक मध्य चिकमिक करथुले। तापरे कवि सेठी मध्य कहिथिले 10,000 सॉ आई एट ए ग्लांस। अर्थात से थरे आखि पकाई देथिले 10,000 फूल देखिथिले। प्रकृत रे कोन हेटी 10,000 फूल थिला ना। कविंकर ए उक्तिटी बुझौछि या कि एटी प्रचुर परिमाण ले फूल थिला एवं से फूल गुड़िक कोन करथुले ना से माने से पवन रे हली दुहली नृत्य करथुबार दृश्य मध्य कवि देखिया पई पाइथिले। आमे एति बार जाय पढिथिले। एबे आरंभ करिबा स्टांजा 3। स्टांजा 3 कोन कहूछि देखो कला द वेव्स बिसाइड देम डांस्ड। बिसाइड माने कोन? बिसाइड माने कहिथिली बाय द साइड, कड़रे बा पाखरे। आउडे जदी या तो एस लगाय दवा हे जो बिसाइड्स ता माने कोन ना एक्सेप्ट व्यतीत। कहला द वेव्स बिसाइड देम डांस्ड। सेपटे डैफोडिल फूल नाचुथुला। से डैफोडिल फूल पाखरे वेव माने कोन तरंग, एपटे तरंग भी नृत्य करुथुला। कहला बट दे आउट डिड द स्पार्कलिंग वेव्स इन ग्ली। दे एठी काहा को रेफर करछि? डैफोडिल फूल को बुझौछि, डैफोडिल फूल को सुझौछि। कहला बट दे आउट डिड द स्पार्कलिंग वेव्स इन ग्ली। आउट डिड माने कोन ना आउट डिड माने सरपास, ओवरटेक माने अतिक्रम करि जिबा। स्पार्कलिंग माने कोन? स्पार्कलिंग माने होछि शाइन माने चिकमिक करिबा। ग्ली माने आनंद। ए ग्ली रो केतरा सिनोनिम कहूछि लेखिनियो। सिनोनिम माने सेम मीनिंग। ग्ली माने कोन? आनंद। से आनंद रो आउ केतरा वर्ड मो कहूछि। मिर्थ, गे, जोकोंड, जॉय, चियर, प्लीजर, मेरी, डिलाइट। ये वर्ड गुड़िक सब पाखापाखि सेम मीनिंग ता माने
ଆନନ୍ଦ। ତାହେଲେ କବି କ'ଣ କହିଲେ? ସେପଟେ ଡାଫୋଡିଲ ଫୁଲ ନୃତ୍ୟ କରୁଛି, ଏପଟେ ତରଙ୍ଗ ବି ନୃତ୍ୟ କରୁଛି। କିନ୍ତୁ କାହା ନୃତ୍ୟର ପ୍ରଫୁଲ୍ଲତା ସବୁଠାରୁ ଅଧିକ ଥିଲା? ନା ସେ କହୁଛି ଡାଫୋଡିଲ ଫୁଲର ପ୍ରଫୁଲ୍ଲତା ତରଙ୍ଗର ପ୍ରଫୁଲ୍ଲତା ଠାରୁ ଢେର ବେଶୀ ଥିଲା। ଅର୍ଥାତ୍ ଗୋଟିଏ ପଦରେ କହିଲେ ଡାଫୋଡିଲ ଫୁଲର ପ୍ରଫୁଲ୍ଲତା ତରଙ୍ଗର ପ୍ରଫୁଲ୍ଲତାକୁ ଅତିକ୍ରମ କରିଗଲା। ତାପରେ ସେଣ୍ଟେନ୍ସ କ'ଣ ଲେଖା ହେଇଛି? ଏ ପୋଏଟ୍ କୁଡ୍ ନଟ୍ ବଟ୍ ବି গে। GAY গে ତା ମାନେ ମୁଁ କହିଲି ଆନନ୍ଦ, ଡିଲାଇଟ୍ ବା ପ୍ଲିଜର। କିନ୍ତୁ GUY ଗଏ ତା ମାନେ ହେଉଛି ଟୋକା। ଆଚ୍ଛା, ଏଠି ଯୋଉ ଗୋଟେ ଫ୍ରେଜ ବ୍ୟବହାର କରାହେଇଛି କୁଡ୍ ନଟ୍ ବଟ୍, ତା ଅର୍ଥ କ'ଣ? ତା ମାନେ କ'ଣ? এটা କେତେବେଳେ ବ୍ୟବହାର କରାଯାଏ? କୁଡ୍ ନଟ୍ ବଟ୍ କୁ ଆମେ ସେତେବେଳେ ବ୍ୟବହାର କରିବା ଯେତେବେଳେ when one feels very strongly compelled to do something। ଗୋଟିଏ ପଦରେ କହିଲେ unable to control oneself, ଯେତେବେଳେ ଗୋଟେ କାର୍ଯ୍ୟକୁ ରୋକି ନ ପାରିବା, ତା ମାନେ ନକରି ରହି ନ ପାରିବା ଅର୍ଥରେ ଆସିବ, ତ ସେତେବେଳେ ଆମେ କୁଡ୍ ନଟ୍ ବଟ୍ ବ୍ୟବହାର କରିବା। ଗୋଟେ ଏକ୍ସାମ୍ପଲ ଦଉଛି, ମୁଁ ନ ହସି ରହିପାରିଲି ନାହିଁ। ତା ମାନେ ଏଠି ହସଟାକୁ ମୁଁ କଣ୍ଟ୍ରୋଲ କରିପାରୁନାହିଁ, ମୁଁ ବାଉଣ୍ଡ ହଉଛି, କମ୍ପେଲ ହଉଛି ହସିବା ପାଇଁ। ମୁଁ ନ ହସି ରହିପାରିଲି ନାହିଁ, ତ ଆମେ ଏଠି କ'ଣ କହିବା? ନା ଆଇ କୁଡ୍ ନଟ୍ ବଟ୍ ଲାଫ୍। ଠିକ୍ ସେହିପରି ମୁଁ ନ କାନ୍ଦି ରହିପାରିଲି ନାହିଁ, ଆଇ କୁଡ୍ ନଟ୍ ବଟ୍ କ୍ରାଏ। ଠିକ୍ ସେହିପରି ଏ ଭିଡିଓ ମୁଁ ନ ଦେଖି ରହିପାରିଲି ନାହିଁ, ତାର ଇଂଲିଶ କ'ଣ ହବ? କମେଣ୍ଟ ବକ୍ସରେ ମେନସନ କର। ତେବେ ଏଠି କ'ଣ କହିଲା? ଏ ପୋଏଟ୍ କୁଡ୍ ନଟ୍ ବଟ୍ ବି গে। ଏହାର ଅର୍ଥ ଗୋଟେ କବି ଆନନ୍ଦିତ ନ ହୋଇ ରହିପାରିଲେ ନାହିଁ। ତା ମାନେ ସେ ଦୃଶ୍ୟକୁ ଦେଖିଲା ପରେ କବି ଆନନ୍ଦିତ ହେଇଗଲେ। କୋଉ ଦୃଶ୍ୟ? କହିଲା ଇନ୍ ସଚ୍ ଏ ଜୋକଣ୍ଡ କମ୍ପାନୀ। ଜୋକଣ୍ଡ ମାନେ ବି ମୁଁ କହିଛି, ଜୋକଣ୍ଡ ମାନେ ସେଇ ଡିଲାଇଟ୍, ଆନନ୍ଦ। କହୁଛି ସେଇ ଆନନ୍ଦର ସାଥୀ ମାନଙ୍କ ମଧ୍ୟରେ କବି ଆନନ୍ଦିତ ନ ହୋଇ ରହିପାରିଲେ ନାହିଁ, ଖୁସି ନ ହୋଇ ରହିପାରିଲେ ନାହିଁ, ସେ ଅତ୍ୟଧିକ ଖୁସି ହେଇଗଲେ। ଏଠି ଯୋଉ ଜୋକଣ୍ଡ କମ୍ପାନୀ କୁହାଯାଉଛି, କମ୍ପାନୀ ମାନେ ସାଥୀ, ଏଠି ଯୋଉ ଆନନ୍ଦର ସାଥୀ ବୋଲି କୁହାଯାଉଛି କି କବି ସେ ଆନନ୍ଦର ସାଥୀ ମାନଙ୍କ ମଧ୍ୟରେ ଖୁସି ନ ହୋଇ ରହିପାରିଲେ ନାହିଁ। ସେ ଆନନ୍ଦର ସାଥୀ ଏଠି କାହାକୁ କୁହାଯାଉଛି? ଆନନ୍ଦର ସାଥୀ ଏଠି କାହାକୁ କୁହାଯାଉଛି? ନା ଦ ଡ୍ୟାନ୍ସିଂ ଅଫ ଦ ଡାଫୋଡିଲ୍ସ, ଦ ଡ୍ୟାନ୍ସିଂ ଅଫ ଦ ୱେଭ୍। ତରଙ୍ଗର ନୃତ୍ୟ ଆଉ ଡାଫୋଡିଲ ଫୁଲର ନୃତ୍ୟକୁ କବି ଏଠି ଆନନ୍ଦର ସାଥୀ ବୋଲି କହିଛନ୍ତି। I gazed and gazed but little thought। ଗେଜ୍ ମାନେ କ'ଣ? ନା ଏକ ଲୟରେ ଚାହିଁ ରହିବା। କବି କହୁଛନ୍ତି ମୁଁ ସେଇ ଦୃଶ୍ୟକୁ ଦେଖିଲି, ଅତ୍ୟନ୍ତ ଆନନ୍ଦିତ ହେଇଗଲି, ଖୁସି ହେଇଗଲି, ଏକ ଲୟରେ ଚାହିଁକି ରହିଲି, ତଥାପି ବଟ୍ ଲିଟିଲ ଥଟ୍। ଲିଟିଲ ମାନେ କ'ଣ? ଲିଟିଲଟା ଗୋଟେ ପଜିଟିଭ ୱାର୍ଡ ନା ନେଗେଟିଭ ୱାର୍ଡ? ଆମେ ଫାର୍ଷ୍ଟ ଇୟରରେ ପଢିଥିଲେ କ୍ୱାଣ୍ଟିଫାୟର। ଲିଟିଲ, ଏ ଲିଟିଲ, ଫ୍ୟୁ, ଏ ଫ୍ୟୁ, ମେନି, ମଚ୍, ସମ୍, ଲଟ୍ସ ଅଫ୍, ये सबର ୟୁଜେସ୍ ସେଠି ପଢିଥିଲେ। ଏବଂ ଆମେ ଏଠି ଜାଣିଥିଲେ ଏ ଫ୍ୟୁ, ଏ ଲିଟିଲ ଏ ଦୁଇଟି ପଜିଟିଭ ୱାର୍ଡ, ଫ୍ୟୁ, ଲିଟିଲ ଏ ଦୁଇଟି ନେଗେଟିଭ ୱାର୍ଡ। ତାହେଲେ ଏଠି ଲିଟିଲଟା ନେଗେଟିଭ ମିନିଂରେ ଆସୁଛି। ତେବେ ଲିଟିଲ ଥଟ୍ ମାନେ କ'ଣ? ନା ନୋ ଥଟ୍, କୌଣସି ଚିନ୍ତାଧାରା ଆସିଲା ନାହିଁ। ତାହେଲେ କବି କହୁଛନ୍ତି ମୁଁ ଅନେକ ଚାହିଁଲି, ଅନେକ ଚାହିଁଲି, ଅନେକ ଭାବିଲି, ତଥାପି ମୋ ମନରେ କୌଣସି ବି ଚିନ୍ତାଧାରା ଆସିଲା ନାହିଁ। କୋଉ ଚିନ୍ତାଧାରା? ହ୍ୱାଟ ୱେଲ୍ଥ ଦ ସୋ ଟୁ ମି ହେଡ୍ ବ୍ରଟ୍। କବି କହୁଛନ୍ତି ମୁଁ ଅନେକ ଚାହିଁଲି, ଅନେକ ଚାହିଁଲି, କିନ୍ତୁ ମୋ ମନରେ ଟିକିଏ ବି କିଛି ଚିନ୍ତାଧାରା ଆସିଲାନି, ଟିକିଏ ଭାବନା ଆସିଲାନି କି ପ୍ରକୃତରେ ପରବର୍ତ୍ତୀ ସମୟରେ ଏଇ ଯୋଉ ଦୃଶ୍ୟ ମୁଁ ଦେଖୁଛି ଏହା ମତେ କୋଉ ପ୍ରକାର ସମ୍ପଦ ଆଣିଦବ, କବି ତାହା ଜାଣିପାରିଲେ ନାହିଁ। ସଂକ୍ଷେପରେ କହିବାକୁ ଗଲେ କବି ସେ ଦୃଶ୍ୟକୁ ଦେଖିଲେ, ଅତ୍ୟନ୍ତ ଆନନ୍ଦିତ ହେଇଗଲେ, ଖୁସି ହେଇଗଲେ, କିନ୍ତୁ ଏଇ ଦୃଶ୍ୟଟି ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ଆନନ୍ଦର ଉତ୍ସ ହେବାକୁ ଯାଉଛି ବୋଲି ସେ ଜାଣିପାରିଲେ ନାହିଁ। ଏଇଠି ମଧ୍ୟ ଏକ୍ସାମରେ ଗୋଟେ କ୍ୱେଶ୍ଚନ ଆସେ, ହ୍ୱାଟ ଡୁ ୟୁ ମିନ୍ ବାୟ ୱେଲ୍ଥ ବା ହ୍ୱାଟ ଡଜ୍ ୱେଲ୍ଥ ରେଫର ଟୁ। ଏଠି ୱେଲ୍ଥ କହିଲେ କ'ଣ ବୁଝାଏ? କବି ତ କହୁଛନ୍ତି ମତେ କୋଉ ପ୍ରକାର ସମ୍ପଦ ଆଣିଦବ। ସମ୍ପଦ ମାନେ ଏଠି ଧନ ପଇସା କଥା କୁହା ହଉନି, ଧନ ରତ୍ନ କଥା କୁହା ହଉନି, ଟଙ୍କା ପଇସାର ସମ୍ପଦ କଥା କୁହା ହଉନି। ତାହେଲେ କୋଉ ପ୍ରକାର ସମ୍ପଦ କଥା କୁହା ହଉଛି? ଯେ ପଚାରିବ ତାକୁ ଏଇ ଆନ୍ସର ଦେଇଦବ, ୱେଲ୍ଥ ରେଫର୍ସ ଟୁ ୱେଲ୍ଥ ଅଫ ଡିଲାଇଟ୍, ଆନନ୍ଦ ରୂପକ ସମ୍ପଦ। ତାମାନେ ପରବର୍ତ୍ତୀ ସମୟରେ ଏଇ ଦୃଶ୍ୟ କବିଙ୍କୁ ଆଣି ଅନେକ ସମ୍ପଦ ଦେଇଛି। ତା ଟଙ୍କା ପଇସାର ଧନ ରତ୍ନର ସମ୍ପଦ ନୁହେଁ,
ତାହା ଆନନ୍ଦ ରୂପକ ସମ୍ପଦ କବିକୁ ଭରି ଦେଇଛି। ତାପରେ ଷ୍ଟାଞ୍ଜା ଆମେ ଦେଖିବା, କହିଲା ଫର୍ ଅଫ୍ଟ ହ୍ୱେନ୍ ଅନ୍ ମାଇ କୋଚ୍ ଆଇ ଲାଏ। ଅଫ୍ଟ ଆମେ ଜାଣିଛନ୍ତି ଲେଖା ହେଇଛି OFT ଅଫ୍ଟ, ଆମେ ଜାଣିଛନ୍ତି ଅଫନ୍ OFTEN ଅଫନ୍ ଲ ଇଏ ହେଉଛି ସର୍ଟ ଫର୍ମ। ଅନେକ ସମୟରେ କୋଚ୍ ମାନେ ହେଉଛି ବେଡ୍ ସୋଫା, ଲାଏ ମାନେ ପଡ଼ି ରହିବା। କବି କହୁଛନ୍ତି ଅନେକ ସମୟରେ ଯେତେବେଳେ ମୁଁ ମୋ ବେଡ୍ ପଡ଼ି ରହିଥାଏ, କ'ଣ ହୁଏ ସେତେବେଳେ ନା କହିଲା ଇନ୍ ଭ୍ୟାକେଣ୍ଟ ଅର୍ ଇନ୍ ପେନ୍ସିଭ୍ ମୁଡ୍। କବି ଏଠି ଦିଟା ଅବସ୍ଥା କଥା ବର୍ଣ୍ଣନା କରୁଛନ୍ତି, ଦିଟା ମୁଡ୍ କଥା। ଗୋଟେ ହେଉଛି ଭ୍ୟାକେଣ୍ଟ ମୁଡ୍, ଆଉ ଗୋଟେ ହେଉଛି ପେନ୍ସିଭ୍ ମୁଡ୍। ଭ୍ୟାକେଣ୍ଟ ମାନେ କ'ଣ? ଭ୍ୟାକେଣ୍ଟ ମାନେ ହେଉଛି ଫ୍ରି ଫ୍ରମ୍ ଥଟ୍। ଗୋଟିଏ ପଦରେ କହିଲେ ଥଟ୍ଲେସ୍ ମାନେ ୱିଦାଉଟ୍ ଏନି ଥଟ୍, ଚିନ୍ତା ଶୂନ୍ୟ। ପେନ୍ସିଭ୍ ମାନେ ତାର ଅପୋଜିଟ୍ ଥଟ୍ ଫୁଲ୍ ମାନେ ୱିଥ୍ ଏନି ଥଟ୍, ଚିନ୍ତାପୂର୍ଣ୍ଣ। ତେବେ ଭ୍ୟାକେଣ୍ଟ ମାନେ ଚିନ୍ତା ଶୂନ୍ୟ, ପେନ୍ସିଭ୍ ମାନେ ଚିନ୍ତାପୂର୍ଣ୍ଣ। ତେଣୁ କବି କହୁଛନ୍ତି ସେ ଭ୍ୟାକେଣ୍ଟ ମୁଡ୍ ହଉ ବା ସେ ପେନ୍ସିଭ୍ ମୁଡ୍ ହଉ, ଚିନ୍ତାପୂର୍ଣ୍ଣ ମୁଡ୍ ହଉ ବା ଚିନ୍ତା ଶୂନ୍ୟ ମୁଡ୍ ହଉ ବା ଦୁଃଖ ସମୟରେ ହଉ, ଯେତେବେଳେ ବି ମୁଁ ମୋର ସୋଫାରେ ପଡ଼ି ରହିଥାଏ ସେତେବେଳେ କ'ଣ ହୁଏ? ଦେ ଫ୍ଲାସ୍ ଅପନ୍ ଦ୍ୟାଟ୍ ଇନୱାର୍ଡ ଆଇ। ଏଠି ଦେ କାହାକୁ ବୁଝଉଛି ନା ଦ ଡ୍ୟାନ୍ସିଂ ଅଫ୍ ଦ ଡାଫୋଡିଲ୍ସ, ଦ ଡ୍ୟାନ୍ସିଂ ଅଫ୍ ଦ ୱେଭ୍ସ। ସେ ଯୋଉ ନୃତ୍ୟ ଦେଖିଥିଲେ, ଡାଫୋଡିଲ୍ ଫୁଲ ନୃତ୍ୟ, ତରଙ୍ଗ ନୃତ୍ୟ, ସେ ଯୋଉ ଦୃଶ୍ୟ ଦେଖିଥିଲେ, କହୁଛି ଦେ ଫ୍ଲାସ୍ ଅପନ୍ ଦ୍ୟାଟ୍ ଇନୱାର୍ଡ ଆଇ। ଫ୍ଲାସ୍ ଅପନ୍ ମାନେ ଏପିଅର, ସଡନ୍ ଏପିଅର, ହଠାତ୍ ଦୃଶ୍ୟମାନ ହେବା। ଇନୱାର୍ଡ ଆଇ ମାନେ କ'ଣ? ମୁଁ କହିଥିଲି ଅନ୍ତର୍ଦୃଷ୍ଟି, ତା ମାନେ ଯାହା ଆମେ ଆଖିରେ ଦେଖନ୍ତି ନାହିଁ ବରଂ ଯାହା ମାଇଣ୍ଡରେ ଯୋଉ ପିକ୍ଚର ଆସେ, ତ ତାକୁ ଆମେ କୁହନ୍ତି ଇନୱାର୍ଡ ଆଇରେ ଆମେ ଦେଖୁଛନ୍ତି, ଅନ୍ତର୍ଦୃଷ୍ଟିରେ ଆମେ ଦେଖୁଛନ୍ତି। ଦେ ଫ୍ଲାସ୍ ଅପନ୍ ଦ୍ୟାଟ୍ ଇନୱାର୍ଡ ଆଇ। ଦିନେ ତାଙ୍କର ମନ ଭଲ ନାହିଁ, ସେ ବେଡେ ଶୋଇକି ଅଛନ୍ତି, ବେଡେ ପଡ଼ିଛନ୍ତି। ତ ସେଇ ସମୟରେ କ'ଣ ହେଇଛି ନା ସେ ଯୋଉ ମନଲୋଭା ଦୃଶ୍ୟ, ସେଇ ମନୋହରା ଦୃଶ୍ୟ ତାଙ୍କର ଅନ୍ତର୍ଦୃଷ୍ଟିରେ ଭାସି ଆସିଛି। ଆଉ କ'ଣ କରିଛି? କହିଲା ହୁଇଚ୍ ଇଜ୍ ଦ ବ୍ଲିସ୍ ଅଫ୍ ସଲିଚ୍ୟୁଡ୍। ବ୍ଲିସ୍ ମାନେ ହେଉଛି ଆନନ୍ଦ, ପରମାନନ୍ଦ। ସଲିଚ୍ୟୁଡ୍ ମାନେ ନିସଙ୍ଗତା, ଏକୁଟିଆ, ଏକଲାପଣ। କହିଲା ହୁଇଚ୍ ଇଜ୍ ଦ ବ୍ଲିସ୍ ଅଫ୍ ସଲିଚ୍ୟୁଡ୍। ଡାଫୋଡିଲ୍ ମାନଙ୍କର ସେଇ ଦୃଶ୍ୟରାଜିକୁ କବି ନିସଙ୍ଗତାର ବରଦାନ ବୋଲି କହିଛନ୍ତି। କାରଣ ଏକା ଏକା ବୁଲୁଥିବା ଯୋଗୁଁ ତାଙ୍କର ମନ ଏଇ ଦୃଶ୍ୟର ସନ୍ଧାନ ପାଇଥିଲା। ପୁନଶ୍ଚ କବି ଯେତେବେଳେ ଏକାକୀ ଚିନ୍ତନରେ ନିମଗ୍ନ ହୋଇଯାଆନ୍ତି, ଡାଫୋଡିଲ୍ ଗୁଡ଼ିକର ସେହି ଦୃଶ୍ୟ କବିଙ୍କର ସ୍ମୃତିରେ ଭାସି ଆସେ। ସେଥିପାଇଁ କବି ଏସବୁକୁ ନୀରବତାର ବରଦାନ ବୋଲି କହିଛନ୍ତି। ୱିଲିୟମ ୱାର୍ଡସୱର୍ଥଙ୍କ ମତରେ ନିସଙ୍ଗ ନୀରବ ମଧ୍ୟରେ ସ୍ମୃତିଚାରିତ ଆବେଗ ମଧ୍ୟରୁ ହିଁ କବିତାର ଉତ୍ପତ୍ତି। ସେଥିପାଇଁ ସେ କହୁଛି ହୁଇଚ୍ ଇଜ୍ ଦ ବ୍ଲିସ୍ ଅଫ୍ ସଲିଚ୍ୟୁଡ୍, ଅର୍ଥାତ୍ ସେଇଟା ଥିଲା ନିସଙ୍ଗତାର ଆଶୀର୍ବାଦ। ଏଣ୍ଡ ଦେନ୍ ମାଇ ହାର୍ଟ ୱିଥ୍ ପ୍ଲିଜର ଫିଲ୍ସ। ଯେତେବେଳେ ସେଇ ମନଲୋଭା ଦୃଶ୍ୟ ତାଙ୍କ ଅନ୍ତର୍ଦୃଷ୍ଟିରେ ଭାସି ଆସେ, ସେତେବେଳେ ସେ ମନଲୋଭା ଦୃଶ୍ୟ, ସେ ମନୋହରା ଦୃଶ୍ୟ, ସେ ମନମୁଗ୍ଧକର ଦୃଶ୍ୟ ତାଙ୍କର ସାରା ଶରୀରରେ ଭରିଦିଏ ଆନନ୍ଦର ଶିହରଣ। ପ୍ଲିଜର ମାନେ ଆମେ ଜାଣିଛନ୍ତି ଆନନ୍ଦ। ଏଣ୍ଡ ଦେନ୍ ମାଇ ହାର୍ଟ ୱିଥ୍ ପ୍ଲିଜର ଫିଲ୍ସ, ତେଣୁ ମୋ ହୃଦୟ ମଧ୍ୟ ଖୁସି ହେଇଯାଏ। କବି ଏଠି କହୁଛନ୍ତି ସେ ଯୋଉ ଆନନ୍ଦ ମିଳେ, ସେ ଦୃଶ୍ୟ କଥା ଯେତେବେଳେ ମନେ ପଡ଼ିଯାଏ, ଯୋଉ ଆନନ୍ଦ ମିଳେ ସେ ଆନନ୍ଦ କେତେ ସମୟ ପାଇଁ? ମନେକର ଆମେ ଚିକେନ ଖାଇବା, କେତେ ସମୟ ଆନନ୍ଦ ଲାଗେ ନା ଯେପର୍ଯ୍ୟନ୍ତ ଆମ ପାଟିରେ ଥାଏ। ପେଟକୁ ଗଲା ପରେ ଆନନ୍ଦ ନଥାଏ। ମନେକର ଜଣେ ଚକୋଲେଟଟେ ଖାଉଛି, ଖାଉ ଖାଉ ହଠାତ୍ ଢୁକିଦେଲା, ପେଟକୁ ଚାଲିଗଲା, ଆଉ ଆନନ୍ଦ ଲାଗିବ ନାହିଁ। ଯେତେବେଳେ ପାଟିରେ ଥିଲା ସେତେବେଳେ ଖୁସି ଲାଗୁଥିଲା, କିନ୍ତୁ ପେଟକୁ ଚାଲିଗଲା ପରେ ଆଉ ଆନନ୍ଦ ନଥାଏ, ମନ ସାଙ୍ଗେ ସାଙ୍ଗେ ଦୁଃଖ ହେଇଗଲା। କିଛି ପିଲା ମଧ୍ୟ ସାଙ୍ଗେ ସାଙ୍ଗେ ସେମାନେ ପେଟରୁ ବାହାର କରିବା ପାଇଁ ଚେଷ୍ଟା କରନ୍ତି, ନୁହେଁ କି? ଟ୍ରାଏ କରନ୍ତି। କିଛି ପିଲା ସକ୍ସେସ୍ ହୁଅନ୍ତି, ଆଉ କିଛି ପିଲା ଅନସକ୍ସେସ୍ ହୁଅନ୍ତି। ତ କହିବାର ଉଦ୍ଦେଶ୍ୟ, ଆମେ ଯାହା ବି ଗୋଟେ ଖାଆନ୍ତି, ତ ଯେତେବେଳେ ପାଟିରେ ଅଛି ତ ଆମକୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, କିନ୍ତୁ ସେଇଟା ପେଟକୁ ଚାଲିଗଲା ପରେ, ପାଟିରୁ ଚାଲିଗଲା ପରେ ଆନନ୍ଦ ସରିଯାଏ। କିନ୍ତୁ କବି ଏଠି ଯୋଉ ଦୃଶ୍ୟଟି ଦେଖିଲେ, ତାଙ୍କ ଆନନ୍ଦ କେତେ ସମୟ ପାଇଁ ଥିଲା
क्लास सेई जो सुंदर दृश्य कवि देखिले सेटा तात्क्षणिक आनंद नथिला अर्थात इमिडिएट प्लीजर नथिला सेटा तात्क्षणिक आनंद उत्स नथिला बट लास्टिंग जॉय फॉर एवर बरं जेते बेले भी कविंकर मन भल नथिला सेई दृश्य कथा मने पड़ी गला सेते बेले से खाली पाइले आनंद ही आनंद आनंद ही आनंद लास्ट रे कहिला एंड डांसेस विथ द डैफोडिल्स कवि निजे अनुभव करचंती कि डैफोडिल फुलर ताळे ताळे से मध्य नृत्य करचंती बेले बेले निजे अनुभव करथिबो कोठी गोटे स्टेज प्रोग्राम चलीथिबो स्टेज रे डांस प्रोग्राम होउथबो जणे केई ब्रेक डांस करथुबो आमे स्टेज तळे ठिया हितिबा देखियो आमर भी सी जो स्टेप पकई नाचुथबो बेले बेले आम गोड़ हाथ टिके हली जाउथबो दोहली जाउथबो आमु लागुथबो आमे जे परि नृत्य करचंती ठीक सही परी कवि को अनुभव होईची कि कवि जो दृश्य देखिथिले डैफोडिल फुल नाचुथुला तो सही नृत्य कथा मने पकईले एठी कवि को भी लागे सी जे परी डैफोडिल फुल सहित सी जे परी नृत्य करूछंती यह थिला संपूर्ण कविताटी सरीगला वीडियोटी को लाइक करो शेयर करो वीडियोटी किपर लागिला कमेंट रे जणाओ आज पई एतिकी रहिली पुणी देखा हबो आगामी वीडियो रे।